ଆପଣ ଦେଖୁଥିଲେ ଢେଙ୍କାନାଳ ଜିଲ୍ଲାର ଦୃଶ୍ୟ, ତାଜା ଚିତ୍ର ଦେଖୁଥିଲେ। କରୋନାକୁ ନେଇ କେମିତି ଲୋକମାନେ ସତର୍କତା ରହିଛନ୍ତି ଆଉ କିଭଳି ଚେକିଂ ଚାଲିଛି, କେମିତି ପୋଲିସମାନେ ତତ୍ପରତା ଦେଖାଉଛନ୍ତି, ଏ ନେଇ ରହିଛି। ଢେଙ୍କାନାଳ ଜିଲ୍ଲାର କାମାକ୍ଷା ନଗରର ଚିତ୍ର ଆମକୁ, ତାଜା ଚିତ୍ର ଦେଖାଉଛନ୍ତି କାମାକ୍ଷା ନଗରର ପ୍ରତିନିଧି ଅଜିତ କୁମାର ସାହୁ। ମୁଁ ଗିରିଧାରୀ ଜେନା, କାମାକ୍ଷା ନିର୍ବାଚନ ମଣ୍ଡଳୀ ବେଡ଼ାପଡ଼ା ଗ୍ରାମର, ମୁଁ ଏକ୍ସ ଆର୍ମି। ଏ କରୋନା ସମ୍ପର୍କରେ କ'ଣ କହିବେ, କହୁଛ କରୋନା ମହାମାରୀ ଦେଶକୁ ବ୍ୟାପିଛି, ଯେଉଁ କରୋନା ଭାଇରସ ଆସିଛି ସାରା ବିଶ୍ୱରେ ଆସିଛି, ଆଗରୁ ବାହାର ଦେଶମାନଙ୍କୁ ଥିଲା, ଏବେ ଓଡ଼ିଶା ଦେଶକୁ ଆସିଛି। ତେଣୁ ଓଡ଼ିଶା ଦେଶରେ ଆମ ଭାରତ ସରକାର ବା ଓଡ଼ିଶା ସରକାର ଯେଉଁ ନୀତି ନିୟମ କରିଛନ୍ତି, ବହୁତ ସୁରକ୍ଷା ପାଇଁ ଭଲ ନୀତି ନିୟମ କରିଛନ୍ତି। ଏବଂ ଆଗରୁ ଥିଲା ଯେ 5ଟି ଜିଲ୍ଲା ପାଇଁ ସୁରକ୍ଷା, କିନ୍ତୁ ଏବେ 14ଟି ଜିଲ୍ଲା କରିଛନ୍ତି। ଆମର ଅନୁରୋଧ, ସାରା ଓଡ଼ିଶାକୁ ବନ୍ଦ କରିବାଟା ନିହାତି ଦରକାର। ଏ ଯେଉଁ ମହାମାରୀ ରୋଗରୁ କ୍ଷାନ୍ତ ପାଇବା ପାଇଁ ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି, ବହୁତ ମନୋନୀତ ନିଷ୍ପତ୍ତି, ଏହାକୁ ପାଳନ କରିବା ଆମର କର୍ତ୍ତବ୍ୟ। ଆଉ ଆମର ଏ ଯେଉଁ ଓଡ଼ିଶା ସରକାର ଯେଉଁ 14ଟା ଜିଲ୍ଲା ପାଇଁ ଲକଡାଉନ୍ କରିଛନ୍ତି, ଇଏ ବହୁତ ଭଲ। ପୋଲିସ ତରଫରୁ ମଧ୍ୟ ସୁରକ୍ଷା ମିଳୁଛି, ଆଉ କର୍ମଚାରୀଙ୍କ ମଧ୍ୟରୁ ମଧ୍ୟ ତରଫରୁ ସୁରକ୍ଷା ମିଳୁଛି। କର୍ମଚାରୀମାନେ ଭଲ ବ୍ୟବସ୍ଥା। ଆମ କାମାକ୍ଷା ନଗର ଯେଉଁ ଲକଡାଉନ୍ ହୋଇଛି, କାମାକ୍ଷା ନଗର ଯେଉଁ ଲକଡାଉନ୍ ହୋଇଛି, ପୋଲିସ ବାବୁମାନଙ୍କର ବହୁତ ସୁରକ୍ଷା ଅଛି। ସେମାନେ ସହଯୋଗ କରୁଛନ୍ତି, ଲୋକଙ୍କୁ କଣ୍ଟ୍ରୋଲ ବି ମଧ୍ୟ ବହୁତ ଭଲ ଭାବରେ କରୁଛନ୍ତି। ସେମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ସଚେତନତା ବିଷୟରେ କ'ଣ କହିବେ? ସଚେତନ ବହୁତ ଭଲ ଚାଲିଛି, ଏବଂ ଏମିତି ସୁରକ୍ଷିତ ଭାବରେ ଚାଲିବା ଦରକାର, ଯାହାଫଳରେ ଲୋକମାନେ ଭୟଭୀତ ନ ହୋଇ ଶୃଙ୍ଖଳାରେ ନିଜ ଦାୟିତ୍ୱରେ ରହିପାରିବେ। ନିଜେ ସଚେତନତା ରହିବା ପାଇଁ ଆମେ ନିଜେ ସାନିଟାରୀରେ ହେଉ କିମ୍ବା ସାବୁନରେ ହେଉ, ଦିନକୁ 4-5 ଥର ହାତ ଧୋଇବା, ମୁହଁ ମାସ୍କ ପିନ୍ଧି ବାହାରକୁ ଯିବା, ବାହାରକୁ ଯିବା ଦରକାର ଥିଲେ ଯିବା, ନଚେତ୍ ନିଜ ଘରେ ରହି ନିଜ ସ୍ୱାଧୀନତା ଇଏରେ ରହିକରି ଆମର ସବୁ ସାନିଟାରୀର ସୁବିଧା ପାଇଁ ବା କରୋନାର ବଞ୍ଚିତ ପାଇଁ ନିଜେ ଘରେ ରହି ସମସ୍ତଙ୍କୁ ସଚେତନ ଦେବା। ମୁଁ ସମାଜସେବୀ, ମୋ ନାଁ ହେଉଛି ସନ୍ୟାସ କୁମାର ବରାଳ ପରଖପାଳ। ଆଉ ବର୍ତ୍ତମାନ କରୋନା ହେଉଛି ବିଶ୍ୱର ଆତଙ୍କ। ଆମ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସ୍ୱାଗତଯୋଗ୍ୟ, ଏବଂ ପଦାକୁ ଅତି ଜରୁରୀ କାମ ନଥିଲେ ପଦାକୁ ନ ବାହାରିବା ଭଲ, ଏବଂ ଘରେ ବାହାରେ ଯୁଆଡ଼ୁ ବାହାରକୁ ଗଲେ ଘରକୁ ଆସିଲେ ହାତ ପରିଷ୍କାର ପରିଚ୍ଛନ୍ନ ସାବୁନରେ 20 ସେକେଣ୍ଡ ଧୋଇଦେବା, ଏବଂ ବାହାରକୁ ଗଲେ ମାସ୍କ ପିନ୍ଧିବା। ଅତି ଜରୁରୀ କାମ ନଥିଲେ ଆଦୌ ବାହାରକୁ ଯିବାନି। ନିଜର ପରିବାରକୁ ସୁଖ ସମ୍ପଦ ଦେବା ପାଇଁ ହେଲେ ବା ରୋଗରୁ ମୁକ୍ତ କରିବାକୁ ହେଲେ ଆମେ ନିହାତି ପିଲା ଛୁଆ ବାପା ମା ଜେଜେ ଜେଜେମା ଅଜା ଆଈ ସମସ୍ତଙ୍କୁ ନିହାତି ସୁରକ୍ଷିତ ରଖିବା। କରୋନା ଲଢ଼େଇରେ ଆମେ ଯେମିତି ସଫଳ ହେବା, ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ ହେବା ଦରକାର, ଏବଂ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କୁ ମୁଁ ଏତିକି କୃତଜ୍ଞତାଙ୍କ ପାଖରେ ଯେ ବିନା ଦ୍ୱିଧାରେ ବିନା କାରଣରେ ଲୋକମାନଙ୍କୁ ସହଯୋଗ ଯେଉଁ ବାଟ ଦେଖାଉଛନ୍ତି ମୋଦିଜୀ, ଯେଉଁ ଲକଡାଉନ୍ କରିଛନ୍ତି, ସେ ଲକଡାଉନ୍ ଭିତରେ ରାଜ୍ୟ ସରକାର ବି ତାକୁ ପାଳନ କରିଛନ୍ତି, ଏବଂ ରାଜ୍ୟର ପ୍ରଥମ ଦିନ 5ଟି ଜିଲ୍ଲା ହୋଇଥିଲା, ଏବଂ ସେକେଣ୍ଡ ଦିନ 9ଟି ଜିଲ୍ଲା ହୋଇଥିଲା। ସେ 9ଟି ଜିଲ୍ଲା ଭିତରେ ଆମ ଢେଙ୍କାନାଳ ଜିଲ୍ଲା ମଧ୍ୟ ରହିଛି, ଏବଂ ଢେଙ୍କାନାଳ ଜିଲ୍ଲାରେ ତାହା ସମ୍ପୂର୍ଣ୍ଣ ଭାବେ ଫଳପ୍ରଦ ହୋଇଛି। ଏ 14 ଜିଲ୍ଲା ହୋଇଛି, ଏବଂ ଆଜି 30ଟା ଜିଲ୍ଲା ଲକଡାଉନ୍ କରିଛନ୍ତି ସରକାର। ସେଥିପାଇଁ ସରକାରଙ୍କୁ ଆମର କୃତଜ୍ଞତା, ଏବଂ ଯାହା କରିଛନ୍ତି ଆମେ ନିଶ୍ଚିତ ଭାବେ ମୁଁ ଆଶା କରୁଛି ଯେ କରୋନା ଲଢ଼େଇରେ ଆମେ ସଫଳ ହେବା। ଭାସ୍କର ଚନ୍ଦ୍ର ସାହୁ, ସରପଞ୍ଚ ହରପାଳ ଗ୍ରାମ ପଞ୍ଚାୟତ। ଏ ଯେଉଁ ଲକଡାଉନ୍ ହୋଇଛି 29 ତାରିଖ ପର୍ଯ୍ୟନ୍ତ ଆମର 14ଟି ରାଜ୍ୟରେ, କ'ଣ ତା ବିଷୟରେ କହିବେ? ବର୍ତ୍ତମାନ ଆମର ଯେଉଁ କରୋନା ବା COVID-19, ଏହା ସ୍ୱତନ୍ତ୍ର ଭାବରେ ସାରା ପୃଥିବୀରେ ଆତଙ୍କ ସୃଷ୍ଟି କରିଦେଇଛି। ତେଣୁ ଏହାର କୌଣସି ପ୍ରତିକାର ବ୍ୟବସ୍ଥା ନାହିଁ। ଏହାର କେବଳ ଗୋଟିଏ ପ୍ରତିକାର ବ୍ୟବସ୍ଥା ହେଉଛି ଯେ ଆମେ ନିଜକୁ ନିଜେ ପରିଷ୍କାର ପରିଚ୍ଛନ୍ନ ରଖିବା, ଆଉ ବାରମ୍ବାର ହାତ ଧୋଇହେବା, ଆଉ ଜଣେ ଜଣଙ୍କଠୁ ଡିଷ୍ଟାନ୍ସ ମିନିମମ୍ 1 ମିଟର ଡିଷ୍ଟାନ୍ସ ଭିତରେ ଚଳପ୍ରଚଳ କରିବା, କେହି କାହାକୁ ସ୍ପର୍ଶ କରିବା ନାହିଁ। ସ୍ପର୍ଶ ହିଁ ଏହାର ଏକମାତ୍ର ରୋଗ ସୃଷ୍ଟିକାରୀ ରାସ୍ତା। ତ
ତେଣୁ ଏହିସବୁ ଦୃଷ୍ଟିକୋଣରୁ ଆମେ ସରକାରଙ୍କ ତରଫରୁ ଯଥା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟଙ୍କ ତରଫରୁ ବର୍ତ୍ତମାନ ଯେଉଁଭଳିଆ ବ୍ୟବସ୍ଥା କରାଯାଇଛି, ଯେଉଁ ଲକଡାଉନ୍ ସିଷ୍ଟମ୍ କରାଯାଇଛି ଆମର 14 ଜିଲ୍ଲାରେ, ସେଇଟା ଏକଦମ ସରକାରଙ୍କ ପକ୍ଷରୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାଦ୍ୱାରା କି ବର୍ତ୍ତମାନ ଆଉ ରୋଗ ବ୍ୟାପିବାର ସମ୍ଭାବନା ଟିକିଏ କ୍ଷୀଣ ଆଡ଼କୁ ଯାଉଛି। ତେଣୁ ଆମେ ଆଶା କରୁଛୁ ଏଇଭଳିଆ କଲେ ଲୋକମାନେ ବର୍ତ୍ତମାନ ସଚେତନ ହେଉଛନ୍ତି, ଆଉ କୌଣସି ଲୋକ ବାହାରକୁ ଯାଉନାହାନ୍ତି, ପ୍ରତ୍ୟେକ ଦୋକାନ ବଜାର ବର୍ତ୍ତମାନ ବନ୍ଦ ରହିଛି। ଆଉ ଲୋକଙ୍କର ସମସ୍ତଙ୍କ ଧାରଣା ଯେ ଯାହା ସରକାରୀ କାର୍ଯ୍ୟକ୍ଷମ ହେଉଛି ତା ଯଥେଷ୍ଟ, ସ୍କୁଲ କଲେଜ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଆଉ ମଧ୍ୟ କ'ଣ ହେଇଛି ନା, ଯେତେ ଅଫିସ ସରକାରୀ ସ୍ତରୀୟ ଅଫିସ, ପ୍ରତ୍ୟେକ ସରକାରୀ ସ୍ତରୀୟ ଅଫିସରେ ଉପସ୍ଥାନ କମ୍ ପରିମାଣରେ ରହିବା ପାଇଁ ଅନୁରୋଧ କରାଯାଇ ସରକାରଙ୍କ ତରଫରୁ। ତା ସାଙ୍ଗରେ ଆମର ବ୍ୟାଙ୍କ ବି 50% ସରକାରୀ ଚାକିରିଆ ମାନେ ଉପସ୍ଥିତ ରହିବେ। ଆଉ ଯେଉଁଭଳିଆ ପରିସ୍ଥିତି ବର୍ତ୍ତମାନ ହେଲାଣି, ବାରମ୍ବାର ହାତ ଧୋଇବା, ଇଭେନ୍ ଆମର ବର୍ତ୍ତମାନ ଲୋକମାନେ ଏତେ ସଚେତନ ହେଲେ ପ୍ରତ୍ୟେକ ଲୋକଙ୍କର ଦୁଆରମରେ ବାଲ୍ଟିଏ ପାଣି ଆଉ ଗୋଟେ ସାବୁନ, ଲାଇଫ୍ ବଏ ସାବୁନ ମଧ୍ୟ ଥୁଆ ହେଇଛି। ଯେ ଘରକୁ ପ୍ରବେଶ କରିବ ସେ ନିଜର ହାତକୁ ବାରମ୍ବାର ଧୋଇବ, ଯାହାଫଳରେ କି ଆମର ରୋଗ ଜୀବାଣୁ ସଂକ୍ରମିତ ହେବାର କୌଣସି ରାସ୍ତା ପାଇବେନି। ୟା ବାଦେ ଯେଉଁମାନେ ଆମର ବାହାରକୁ ଆସୁଛନ୍ତି, ଧରନ୍ତୁ ଆମର ଅନ୍ୟ ରାଜ୍ୟରୁ ଆସିଛନ୍ତି, ତାଦ୍ୱାରା ଆମର ଯେପରି ରୋଗ ସଂକ୍ରମିତ ନ ହେବ ସେଥିପାଇଁ ଆମ ପଞ୍ଚାୟତ ସ୍ତରରେ ଗୋଟିଏ କ'ଣ କରିଛୁ ନା, ଆଶ୍ରୟସ୍ଥଳ, ପ୍ରାଥମିକ ଚିକିତ୍ସା ଆଶ୍ରୟସ୍ଥଳ ଗୋଟେ କରାଯାଇଛି। ସେ ଆଶ୍ରୟସ୍ଥଳରେ ଯେଉଁମାନେ ଆମେ ସାମାନ୍ୟ ପରିମାଣରେ ଖାସ, ଛିଙ୍କ ବା ଟିକେ କୌଣସି ଲକ୍ଷଣ ଦେଖିବୁ, ତାକୁ ଆଣି ସେ ଆଶ୍ରୟସ୍ଥଳରେ ଉପସ୍ଥିତ ରଖିବୁ। ମୁଁ ଏକ୍ସ ଆର୍ମି ଶ୍ରୀ ନିର୍ମଳ କୁମାର ଜେନା କାମାକ୍ଷା ସବ୍ଡିଭିଜନ କହୁଛି। ବର୍ତ୍ତମାନ କରୋନା ଯେଉଁ ଆତଙ୍କ ସୃଷ୍ଟି କରିଛି, ପୁରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି, ବହୁତ ବଡ଼ ମହାମାରୀ ଫେରି ରହିଛି ପୁରା ବିଶ୍ୱରେ, ଆଉ ଆମ ଭାରତରେ ବର୍ତ୍ତମାନ ବି ଦେଖାଯାଇଛି, ଆମ ଓଡ଼ିଶାରେ ମଧ୍ୟ ଦେଖାଯାଉଛି। ବର୍ତ୍ତମାନ ଆମ ଓଡ଼ିଶାର ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ସେ ଆମର ଫାଷ୍ଟ ଲକଡାଉନ 5 ଜିଲ୍ଲା କରିଥିଲେ, ତାପରେ 14 ଲକଡାଉନ କଲେ ଓଡ଼ିଶାରେ, ତାପରେ ସେଥିମଧ୍ୟରୁ ଆମର ଢେଙ୍କାନାଳ ଜିଲ୍ଲାର ଗୋଟିଏ ଥିଲା, ଢେଙ୍କାନାଳରେ ବର୍ତ୍ତମାନ ଆମର କାମାକ୍ଷା ସବ୍ଡିଭିଜନରେ କାମାକ୍ଷାରେ ବହୁତ ବର୍ତ୍ତମାନ ପୋଲିସ ପ୍ରଶାସନ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସଙ୍ଗେ ସଙ୍ଗେ ବର୍ତ୍ତମାନ ସବୁ ଦୋକାନ ଫୋକାନ ସବୁ ବନ୍ଦ ରହିଛି, ଗାଡ଼ି ଚଳାଚଳ ବନ୍ଦ ରହିଛି, ଯେଉଁମାନେ ଗାଡ଼ି ଫାଡ଼ି ନେଇକରି ଯାଉଛନ୍ତି ସେମାନଙ୍କୁ ବି ବନ୍ଦ କରୁଛନ୍ତି, ଆରେଷ୍ଟ ମଧ୍ୟ କରୁଛନ୍ତି। ବର୍ତ୍ତମାନ ଆମର ଏଇ ଯେଉଁ କରୋନା ଭୟଟା ରହିଛି, ବିଶ୍ୱରେ ପୁରା ଚାଞ୍ଚଲ୍ୟ ସୃଷ୍ଟି କରିଯାଇଛି। ଆମ ଓଡ଼ିଶାରେ ବର୍ତ୍ତମାନ ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି ଯେ ଆମର ବାହାର ଯେଉଁ ଲୋକ ଘରକୁ ଆସୁଥିବେ, ଆମ ନିଜ ଘର ଲୋକ, ତାଙ୍କୁ ଆମ ଘରେ ନ କରି ତାଙ୍କୁ ଅଲଗା ଗୋଟିଏ ଘରେ ରଖିବା, ଗୋଟେ ଘରେ ରଖିକି ତାଙ୍କୁ 14-15 ରଖିବା। ଯଦି ତାଙ୍କୁ କିଛି ଜ୍ୱର କି କିଛି ହେଇଥାଏ, 10-15 ଭିତରେ ନ ଠିକ୍ ହୁଏ, ତାଙ୍କୁ ଆମେ 104 ରେଜିଷ୍ଟ୍ରେସନ କରି ତାଙ୍କୁ ଭୁବନେଶ୍ୱର ପଠାଗଲେ ସେଠାରେ କିଛି ଦିନ ସେ ଆଡ଼ମିଟ୍ ରହିବେ, ତାଙ୍କ ବ୍ଲଡ଼୍ ଟେଷ୍ଟ ହେବ, ବ୍ଲଡ଼୍ ଟେଷ୍ଟ ପରେ ଯଦି ନେଗେଟିଭ୍ ଆସିବ ସେମାନେ ଘରକୁ ଆସିବେ। ତାପରେ ଆମେ ସଚେତନ ହେବା ସାଙ୍ଗେ ସାଙ୍ଗେ ଆମର ସାହି ପଡ଼ିଶାକୁ ସଚେତନ କରିବା, ଆମର ଅତି ଜରୁରୀ କାମ ଯଦି ଥିବ ଆମେ ବାହାରକୁ ଯିବା, ଆମେ ମଧ୍ୟ ଘରୁ ବାହାରୁ ନୁହଁ, ଘରୁ ନ ବାହାରିବା ସତ୍ତ୍ୱେ ଆମେ ସମସ୍ତେ ସଚେତନ ହେଲେ ରୋଗଟାକୁ ଆମେ ରକ୍ଷା କରିପାରିବା। ଆମର ଆଉ ଗୋଟେ କଥା ହେଉଛି, ଲୋକକୁ ସଚେତନ କରିବା ସାଙ୍ଗେ ସାଙ୍ଗେ ନିଜେ ସଚେତନ ହେବା, ଯାହା ଆମର ଏମର୍ଜେନ୍ସି ଦରକାର ଥିବ ବଜାରକୁ ଆମେ ସେଇ ଜିନିଷ ପାଇଁ କିଣିବାକୁ ଯିବା। ତେଣୁକରି ଆମେ ଯେତେବେଳେ ହାତ ଏଇ ବେମାର ଯୋଗୁଁ ଆମେ ହାତ ନିହାତି ପକ୍ଷେ ସାବୁନରେ 2-3 ଦିନକୁ ଧୋଇବା ନିହାତି ଦରକାର। ଆଉ କାହା ସହିତ ହାତ ମିଳେଇବାନି, ଆମେ ଦୂରରୁ ନମସ୍ତେ କରିବା, ଏଇଟା ସବୁଠୁ ବଢ଼ିଆ। ଆଉ ଯେଉଁ ରୋଗୀ ଧର ହେଇଛି, ରୋଗୀ କପଡ଼ା ବାସନ ଏସବୁ ଆମେ ୟୁଜ୍ କରିବା ନାହିଁ, ତେଣୁ ତାଙ୍କୁ ଅଲଗା ରଖାଯିବ।